ଭବାନୀ ଆଜ୍ଞା ନମସ୍କାର। ନମସ୍କାର। ଏଇ ଚା ଗୋଟେ ଦେଲୁ, ଆଜ୍ଞା ଦଉଛି। ଭଲ ଚା ଗୋଟେ ଦେ। ଆଜ୍ଞା ଦଉଛି। ଆଜ୍ଞା ଚିନି ପଡୁନି କଣ ରେ ଚା ରେ? ଚିନି ପକେଇନି। କାହିଁକି? ଚିନି ପକେଇଲେ ଆପଣ ସୁଗାର ହବ। ସୁଗାର ହେଲା ଆପଣ ମୋ ଦୋକାନକୁ ଆଇବେ ନାହିଁ, ମୋ ଚା ପିଇବେ ନାହିଁ, ମତେ ଲସ୍ ହେଇଯିବ। ସେଥିପାଇଁ ମୁଁ ସୁଗାର ପକେଇଲି ନାହିଁ, ବୁଝିଲେ? ସେମିତି କି? ହଁ ଯାହା ହଉ ଯାହା ହଉ ଆମର ମଙ୍ଗଳ ଚିନ୍ତା ଆଜ୍ଞା କରୁଛୁ ତୁ। ଆଜ୍ଞା ଆଜ୍ଞା ଭଲ ଆମେ କଥା। ସମସ୍ତଙ୍କ ମଙ୍ଗଳ ହିଁ ଚାହିଁବୁ ଆଜ୍ଞା। ହୁଁ। ହଁ ଓ ଆମକୁ ସୁଗାର ହେଇଗଲେ ଆଉ ତୋ ଦୋକାନକୁ ଆମେ ଆଇବୁନୁ ନାଇଁ କି? ହଁ ତୋର ବେପାର ମାନ୍ଦା ହେଇଯିବ। ମାନ୍ଦା ହେଇଯିବ। ଓ ସେଥିପାଇଁ ମୁଁ ସୁଗାର ଭଲ ପକେଇଲି ଆଇଡିଆ ନାହିଁ। ତ ତୋର। ଆଜ୍ଞା ଯାହା ହଉ। ଆଜ୍ଞା ହୁଁ। ହୁଁ। और ने पैसा ने अभी मजा ଏଇଟା 10 आएगा ना ଟଙ୍କା। भिड़ो। 5 ଟଙ୍କା ରଖିବ 10 ଟଙ୍କା ଆଜ୍ଞା କଣ? 10 ଟଙ୍କା ଆଜ୍ଞା ଚାଟା 10 ଟଙ୍କା 5 ଟଙ୍କା କେମିତି ମୁଁ ଦେବି? 10 ଟଙ୍କା ଦେବିନି। 10 ଟଙ୍କା ଦେଲେ ତୁ ହଁ ବିନା ଚିନ୍ତା ଚା ଦଉଛୁ, ତୋର ଲାଭ ବେଶୀ ହେଇଯିବ। ହଁ ଲାଭ ବେଶୀ ହେଇଗଲେ ତୁ ଧନୀ ହେଇଗଲା ପରେ ଏ ହଁ ଦୋକାନ ଆଉ କରିବୁ କି ତୁଇ? ଆଉ କୋଉଠି ପଳେଇବୁ ବଡ ଦୋକାନ କରିବାକୁ? ହେଲେ ଆମେ ଚା କୋଉଠି ପିଇବୁ? ହେଲା ହେଲେ 5 ଟଙ୍କା ରଖ। ଆଜ୍ଞା खत्म। बाय बाय टाटा गुड बाय गया।